କାହାକୁ ଭଲ ପାଇବ ତ ଏପରି ଭଲ ପାଅ, ସିଏ ତୁମକୁ ମିଳୁ କି ନ ମିଳୁ, କିନ୍ତୁ ଯେବେ ସିଏ ଆଉ କାହାକୁ ଭଲ ପାଇବ ତାଙ୍କୁ ତୁମ କଥା ନିଶ୍ଚୟ ମନେ ପଡ଼ିବ। ଯେବେ ତୁମ ମନରେ କାହା ପ୍ରତି ଘୃଣାଭାବ ଆସିବାକୁ ଲାଗେ ସେତେବେଳେ ତାଙ୍କର ଭଲ କଥା ମନେ ପକାଇବାକୁ ଚେଷ୍ଟା କର। ଭିତରେ କୁହୁଳୁଥିବା କ୍ରୋଧର ନିଆଁ ଶାନ୍ତ ହେବାକୁ ଲାଗିବ। ଆମେ ପ୍ରାୟତଃ ତାଙ୍କରି ପାଖରେ ଥଟା ପରିହାସର ଶିକାର ହୋଇଯାଉ, ଯାହାକୁ ଆମେ କେବେ ନିଜର ଭାବି ନିଜର ଦୁଃଖ ଆଉ ଦୁର୍ବଳତା ସବୁ ଜଣେଇ ଦେଇଥାଉ। କାରଣ ସିଏ ଚାଲାକ ହୋଇଥାନ୍ତି ଯିଏ ଦୁର୍ବଳତାର ଫାଇଦା ଉଠାଇବା ଜାଣିଛନ୍ତି। କାହା ଭାବନା ସହ ଏତେ ବି ଖେଳନି, କାହା ହୃଦୟକୁ ଏତେ ବି ଭାଙ୍ଗନି କି ଯେବେ ତୁମ କଥା ତାଙ୍କର ମନେ ପଡ଼ିବ ତାଙ୍କୁ କେବଳ ଦୁଃଖର ଆଘାତ ଲାଗିବ। ଲୁହ ତା ଆଖିରେ ଅଧିକ ଥାଏ ଯିଏ ପ୍ରେମକୁ ଅଧିକ ଅନୁଭବ କରିଥାଏ। ନହେଲେ ଆଜିର ଦୁନିଆରେ କ'ଣ ଅଛି? ପ୍ରେମ ହୁଏ ପ୍ରତ୍ୟେକ ଦିନ, ଆଉ ଭାଙ୍ଗେ ମଧ୍ୟ ପ୍ରତ୍ୟେକ ଦିନ। ଯେଉଁଠି ଆପଣଙ୍କର କୌଣସି ମୂଲ୍ୟ ନାହିଁ ସେଠାରେ ରହିବା ଅନୁଚିତ, ପଛେ କାହାର ଘର ହେଉ କିମ୍ବା କାହାର ହୃଦୟ ହେଉ। ସଫଳତାର ଖୁସି ପାଳନ କରିବା ଭଲ ହୋଇଥାଏ, କିନ୍ତୁ ତାଠାରୁ ଜରୁରୀ ହୋଇଥାଏ ନିଜର ଅସଫଳତା ଠାରୁ ଶିଖି ନେବା। ଜୀବନର ପ୍ରତ୍ୟେକ ସକାଳ ସର୍ତ୍ତ ନେଇକି ଆସିଥାଏ, ଆଉ ଜୀବନର ପ୍ରତ୍ୟେକ ସନ୍ଧ୍ୟା କିଛି ଅଭିଜ୍ଞତା ଦେଇକି ଯାଇଥାଏ। ଯେଉଁ ଜିନିଷ ସହଜରେ ମିଳିଯାଇଥାଏ ଲୋକ ତାକୁ ମହତ୍ତ୍ୱ ଦିଅନ୍ତି ନାହିଁ, ଯେଉଁ ଜିନିଷ ମିଳିବା ପାଇଁ କଠିନ ହୋଇଥାଏ ଲୋକ ସେହି ଜିନିଷ ପଛରେ ପଡ଼ିଥାନ୍ତି। ସେହି କାରଣରୁ ଜୀବନରେ ଦୁଃଖ ଲାଗି ରହିଥାଏ। ସଫଳତା ଗୋଟିଏ ଦିନରେ ମିଳିନଥାଏ, କିନ୍ତୁ ଭାବିନିଅ ତ ଗୋଟେ ଦିନ ନିଶ୍ଚିତ ମିଳିବ। ଆପଣଙ୍କ ପାଖରେ ଯାହା ବି ଅଛି ଯଦି ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି ତେବେ ଆପଣ ବହୁତ ଧନୀ ଅଟନ୍ତି। ସୀମା ବାହାରକୁ ଯାଇ ଯନ୍ତ୍ରଣା ଦେଲା ପରେ ମାଗିଥିବା କ୍ଷମା ଆଉ ଜୀବନସାରା ନିନ୍ଦା କରି କରି ମରିଯିବା ପରେ କରାଯାଇଥିବା ପ୍ରଶଂସାର କୌଣସି ମୂଲ୍ୟ ନଥାଏ। କେହି କେତେ ବି ଧୈର୍ଯ୍ୟଶୀଳ ହୋଇଥାଉ ନା କାହିଁକି, କୌଣସି ଖାସ ଲୋକଙ୍କର ସ୍ମୃତି ତାଙ୍କୁ କନ୍ଦେଇ ଦେଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ଶେୟାର୍ ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।